କରୋନାକୁ ନେଇ ସବୁଠି ତାଲା ବନ୍ଦ। ରାଜ୍ୟ ସରକାର କରୋନା ମୁକାବିଲା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ସାଧାରଣ ଲୋକଙ୍କୁ ସୁସ୍ଥ ଓ ସୁରକ୍ଷିତ ରଖିବା ପାଇଁ ବିଭିନ୍ନ ସ୍ତରରେ ପ୍ରତିରୋଧମୂଳକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏହି କ୍ରମରେ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ତରଫରୁ ଜନସାଧାରଣଙ୍କ ପାଇଁ ଏକ ଆଡଭାଇଜରି ବା ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଜିଲ୍ଲାର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଏ ନେଇ ଏକ ଭିଡିଓ ଜାରି କରିଛନ୍ତି। ନମସ୍କାର, ମୁଁ କଲେକ୍ଟର ସୁବର୍ଣ୍ଣପୁର କହୁଛି। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ଆପଣମାନଙ୍କୁ ସହଯୋଗ ଯୋଗୁଁ ଆମେ ଲକଡାଉନ୍ ଏବଂ ଆଇସୋଲେସନ୍ ଠିକ୍ସେ ମେଣ୍ଟେନ୍ କରିପାରୁଛୁ। ତଥାପି କିଛି ଜାଗାରୁ ଆମ ପାଖରେ ଖବର ଆସୁଛି କି ଲୋକମାନେ କୋଅପରେଟ୍ କରୁନାହାନ୍ତି ଏବଂ ଅନ୍ନେସେସରିଲି ଲଇଟରିଂ କରୁଛନ୍ତି, ଲକଡାଉନ୍ ଭାୟୋଲେଟ୍ କରୁଛନ୍ତି। ସେଥିପାଇଁ କିଛି କଥା ଆଜି ଆପଣମାନଙ୍କୁ କହିବା ପାଇଁ ମୁଁ ଏବଂ ଏସ୍ପି ଏଠି ଆସିଛି। ଫାର୍ଷ୍ଟ ଅଫ୍ ଅଲ୍ ଆମେ ସମସ୍ତ ସପ୍କିପର୍ସମାନଙ୍କୁ ରିକ୍ୱେଷ୍ଟ କରିବା କି ସେମାନେ ତାଙ୍କ ବାୟର୍ସମାନଙ୍କ ଭିତରେ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଇଟ୍ ଇଜ୍ ମ୍ୟାଣ୍ଡେଟରୀ କି ବାୟର୍ସମାନଙ୍କ ଭିତରେ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଦାୟିତ୍ୱ ସପ୍କିପର୍ର। ଯଦି କୌଣସି ସପ୍କିପର୍ ଏଇଟା ମେଣ୍ଟେନ୍ କରିପାରିବେ ନାହିଁ ତାହେଲେ ଆମେ ବାଧ୍ୟ ହେବ ତାଙ୍କ ସପ୍କୁ ବନ୍ଦ କରିବା ପାଇଁ। ଦ୍ୱିତୀୟ କଥା, ଗଭର୍ଣ୍ଣମେଣ୍ଟ ମ୍ୟାଣ୍ଡେଟରୀ କରିଦେଇଛନ୍ତି ଯେମାନେ ବି ପବ୍ଲିକ୍ ପ୍ଲେସ୍ରେ ଆସିବେ ସେମାନେ ମାସ୍କ ପିନ୍ଧିକି ଆସିବେ। ଏଇଟା ଟ୍ରିପଲ୍ ଲେୟର୍ ମାସ୍କ ହୋଇପାରେ, କ୍ଲଥ୍ ମାସ୍କ ହୋଇପାରେ। ଯଦି ଆପଣ ପାଖରେ ଏଇ ଦୁଇଟା ବି ନାହିଁ ତାହେଲେ ଆପଣ ହ୍ୟାଣ୍ଡକର୍ଚିଫ୍ ମଧ୍ୟ ୟୁଜ୍ କରିପାରିବେ। ବଟ୍ ଯେକୌଣସି ପ୍ରକାରରେ ଆପଣଙ୍କୁ ନାକ୍ ଏବଂ ମୁହଁ ଢକିବାଟା ଆବଶ୍ୟକ। ତୃତୀୟ କଥା, ଏବେରୁ ଯେମାନେ ବି ଅନ୍ନେସେସରିଲି ବାହାରକୁ ବାହାରିବେ, ଲଇଟରିଂ କରିବେ, ଲକଡାଉନ୍ ଭାୟୋଲେଟ୍ କରିବେ, ଆମେ ତାଙ୍କୁ କମ୍ପଲସରି ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ଫେସିଲିଟିକୁ ନେଇଯିବା ଏବଂ ସେଇଠି 14 ଦିନ ରଖିବା ପାଇଁ ବାଧ୍ୟ ହେବ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣମାନେ ଲକଡାଉନ୍ର ନିୟମ ଗୁଡ଼ିକ ମେଣ୍ଟେନ୍ କରିକି ଚାଲନ୍ତୁ ଏବଂ ଆମକୁ ଆଇସୋଲେସନ୍ ମେଣ୍ଟେନ୍ କରିବା ପାଇଁ ସାହାଯ୍ୟ କରିବେ। ଯେଉଁଥିରେ ସାଧାରଣ ଲୋକଙ୍କୁ ସରକାରଙ୍କ ନିର୍ଦ୍ଦେଶ ମାନିବା ସହ ପ୍ରଶାସନକୁ ସହଯୋଗ କରିବାକୁ ମଧ୍ୟ ଅନୁରୋଧ କରାଯାଇଛି। ନମସ୍କାର, ମୁଁ ଏସ୍ସି ସୁବର୍ଣ୍ଣପୁର କହୁଛି। ସୁବର୍ଣ୍ଣପୁର ବାସିନ୍ଦା ଯେଉଁମାନେ ଲକଡାଉନ୍ ନିୟମ ପାଳନ କରୁଛନ୍ତି ସେମାନଙ୍କୁ ଧନ୍ୟବାଦ କରୁଛି। କିଛି ଲୋକ ଏହା ମଧ୍ୟରେ ଲକଡାଉନ୍ ନିୟମ ପାଳନ କରୁନାହାନ୍ତି, ତାଙ୍କ ବିରୁଦ୍ଧରେ ଆଇପିସି ଦଫା 188, 269, 270 ଦଫା ଲକଡାଉନ୍ ରୁଜୁ କରାଯାଇଛି। ଯେଉଁମାନେ କ୍ୱାରେଣ୍ଟାଇନ୍ ଫେସିଲିଟି ଫଲୋଅଡ଼ କରୁଛନ୍ତି ତାଙ୍କ ନାଁରେ ଉପଯୁକ୍ତ ଦଫା ସହିତ Section 3 ଅଫ୍ ଏପିଡେମିକ୍ ଡିଜିଜ୍ ଆକ୍ଟ 1897 ମଧ୍ୟ ରୁଜୁ କରାଯାଇଛି। ମୁଁ ଗୋଟିଏ ଏପିଲ୍ ମଧ୍ୟ କଲ୍କମ୍ କରିବାକୁ ଚାହୁଁଛି ଯେ କରୋନା ସହିତ ଧାର୍ମିକ ଭାବନାକୁ ଜଣନ୍ତୁ ନାହିଁ, ସମସ୍ତେ ସହଯୋଗ କରନ୍ତୁ, ସମସ୍ତେ ସୁଖୀ ରହନ୍ତୁ। ଧନ୍ୟବାଦ, ନମସ୍କାର।